ରାତିରେ ବନ୍ଧା ଜୀବନ। ଏକୋଇଶ ବର୍ଷ ହେଲା ଘର ଚାରିକାନ୍ତ ଭିତରେ କଟୁଛି ଜୀବନ। ନା ଭଲମନ୍ଦ ବୁଝିପାରୁଛି, ନା ସୁଖ ଦୁଃଖ ଜାଣିପାରୁଛି। ଅନେକ ବ୍ରତ ଓ ଉପବାସ ପରେ ଘରେ ପ୍ରଥମ ସନ୍ତାନ ପୁଅ ଜନ୍ମ ହୋଇଥିଲା। ମାତ୍ର ଏହି ଖୁସି ବେଶୀ ଦିନ ରହିନଥିଲା। ପୁଅଟି ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶ୍ୟାମକୁଣ୍ଟା ବ୍ଲକ ଅନ୍ତର୍ଗତ ଆମ୍ବଟୁବି ଗାଁର ପ୍ରଭାକର ପାତ୍ରଙ୍କ ବଡ଼ ପୁଅ କାହ୍ନୁନ୍ ପାତ୍ରଙ୍କ କଥା। କାହ୍ନୁନ୍ ଏବେ ଏକୋଇଶ ବର୍ଷରେ ପଦାର୍ପଣ କଲେଣି, କିନ୍ତୁ ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବାରୁ ଏକୋଇଶ ବର୍ଷ ହେଲା ଅଭିଶପ୍ତ ଜୀବନ କାଟୁଛନ୍ତି। ଡାକ୍ତର କହୁଛି ଭଲ ହେଇଯିବ ଯେ, ଆଉ ଅପରେସନ୍ ଫପରେସନ୍ କରିନି, ଆମର ତ ପଇସା ପତ୍ର ପାଉନି, ମୁଁ ତ ମୁଲିଆ ଖଟୁଛେ, ଆଉ ଏତେ ପଇସା ପାଇନି ସିନା ତାକୁ ଦେଖେଇବି। ତାଙ୍କର ମା ବି ଦେହ ଖରାପ, ଡାଇବେଟିସ୍ ଲୋକ, ସରକାରୀ ସୁବିଧା କିଛି ମିଳିନି। ତାକୁ ବାନ୍ଧିକି ରଖାହେଇଛି, ଆଉ ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ଅପରେସନ୍ ଗୋଟେ ନିହାତି ଦରକାର, ଆଉ ଆମର ଅପରେସନ୍ ଯେ ଟଙ୍କା ପଇସା ଥିନେ ସେନା ମୋର ଡାଇବେଟିସ୍ ଥାଇରଏଡ଼୍ ସବୁ ଅଛି ବାବୁ, ମୋତେ ଦେଖେଇବେ ନା ତାକୁ ଦେଖେଇବେ ନା ଛୁଆକୁ ପାଠ ପଢ଼େଇବେ, ଆଉ ସେଥିପାଇଁ ସରକାରକୁ ଅନୁରୋଧ କରିଛି। ବାପା ପ୍ରଭାକର ଜଣେ ଦିନ ମଜୁରିଆ, ଦିନେ କାମ ନ କଲେ ଘରେ ଚୁଲି ଜଣେନି, ଆଉ ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା କରାଇବେ ବା କେମିତି। ପ୍ରଭାକରଙ୍କ ଘରେ ସ୍ତ୍ରୀ ଓ ସାନ ଝିଅ ଅଛନ୍ତି, ଆଉ ଚାରି ପ୍ରାଣୀଙ୍କ ପାଇଁ ଦାନା ଯୋଗାଡ଼ କରିବା ପ୍ରଭାକରଙ୍କ ପାଇଁ କଷ୍ଟକର ହୋଇପଡ଼େ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଜାଣିବା ପରେ ପ୍ରଭାକରଙ୍କ ବଡ଼ ପୁଅର ସ୍ଥିତି ଯାଞ୍ଚ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ତାଙ୍କ ଛୁଆର ଯେଉଁ ଅବସ୍ଥା, ତେଣୁକରି ସିଏ ତ ସବୁଠି ମାନେ ରାଞ୍ଚି ପାଖକୁ ଯାଇକରି ସବୁଆଡ଼େ ଦେଖେଇ ସାରିଲେଣି, ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ କିଛି ନାହିଁ, ସରପଞ୍ଚ ବିଏସ୍ ବି ମଧ୍ୟ କିଛି ବୁଝିନାହାନ୍ତି। ତାକୁ ପ୍ରଥମେ CDMOଙ୍କ ଦ୍ୱାରା ଇନକ୍ୱାରି କରିବୁ, ଯଦି ତାକୁ ଯଦି ମେଡ଼ିକାଲ ସାଇଡ଼୍ରେ ତାକୁ କିଛି ସାହାଯ୍ୟ ଦରକାର, ଆମେ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବୁ, ଏବଂ ଆନୁଷଙ୍ଗିକ ତା'ର ଯଦି ଆର୍ଥିକ କିମ୍ବା ଅନ୍ୟାନ୍ୟ ତାଙ୍କ ପାରିବାରିକ ଆଉ କିଛି ଆବଶ୍ୟକତା ଥାଇପାରେ ତ ତାକୁ ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ, ଏବଂ ତାକୁ ନିଶ୍ଚିତ ତାଙ୍କ ପାଖରେ ଆମେ ପହଞ୍ଚିବୁ ବହୁତ ଜଲ୍ଦି। ଏକୋଇଶ ବର୍ଷ ହେଲା ଅଭିଶପ୍ତ ଜୀବନ କାଟୁଛନ୍ତି କାହ୍ନୁନ୍। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ବ୍ୟୟବହୁଳ ଚିକିତ୍ସା ଯୋଗୁଁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଲୋଡ଼ିଛନ୍ତି କାହ୍ନୁନ୍ଙ୍କ ପରିବାର। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।